ପଇସା ଆଣିଛୁ? ନା ମୁଁ ତ ପଇସା ଆଣିନି। ପଇସା ଆଣୁ ଆଉ କଣ କରିବା? ଡମ୍ବର ଦୋକାନ ଯିବା ହେଲା। ତା ଦୋକାନ ତ ଏତେ ଗୁରା ବାକି ହେଲାଣି ସେ ଦବ। ଡମ୍ବର ଦୋକାନ ଯିବା। ମୋର କିଛି ନାହିଁ, ମୋର ଦିଟା ସଫଳ ହେଲା। ତୁ ପଇସା ଆଣୁ ଆଣେ ବୁଦ୍ଧି ପ୍ରୟୋଗ କରି ତ ବୋମାସ୍ତ୍ର ମାରି ଉଡେଇ ଧୁଆ 3-7 ଆଉ। ଚାଲ ମୋର ବି ଗୋଟେ କୁରକୁରି ଆଉ ଦେଖିଆ ଦଉଛି ନା ନାଇଁ। କେମିତି ଟେକିବା ପୁରା ଗଛରେ ବସିଦେବେ। ହଁ ଠିକ କଥା ବଢିଆ ଚାଲ। ଦିଟା ଟାଉଟରିଆ ଦଳ ଆସିଲେଣି, ନାମ ଦେବି ପଟାଏ ଆଉ। ପଳେଇ ତ ଆଇଲେ ଆଉ ନବା କେମିତି? କଣ ଦି ଚାରିଟା କଥା କହିବା ଟେକି ଗଛରେ ଦେଇଦେବା, ତାକୁ ବାକି ଦବନି। ଭାବୁଛୁ ମୁଁ ବୁଦ୍ଧି ପ୍ରୟୋଗ କରିବି। ଆଉ କଣ ସବୁ ଭଲ? ହଁ ସବୁ ଭଲ। ଆଉ ବେପାର ସବୁ କେମିତି ଚାଲିଛି? ହଁ ଦେଖିପାରୁଛୁ ତ ବେପାର ପତ୍ର ନାହିଁ। ସେଠି ପେଟ୍ରୋଲ ପମ୍ପ ଖୋଲା ହେଲା, ତେଲ ଗୁରା ସେମିତି ଥୁଆ ହେଇଛି। ଆଉ କଣ ବେପାର ହବ? ଆଉ କଣ 4ଟା ସଫଳ ଦିଅ? 4ଟା ସଫଳ ଦେବି ଯେ ମୋ ପ୍ରଶ୍ନର ଆନ୍ସର ଦେଇଦେବୁ, ତୁ ଯାହା କହିବୁ ମୁଁ ତାହା ଦେବି। ତମର ଏତେ କହୁଛି ମାଗଣା ଦବ, ଆମେ ପଇସା ନେଇ କାହିଁ ଦବା? ହଉ କଣ ପ୍ରଶ୍ନ ଅଛି ପଚାରିଲ? ଆଚ୍ଛା କହିଲୁ, 20ରେ କେଇଟା ଶୂନ? ଭାଇ ଡମ୍ବର ଭାଇ ଏତେ ଇଜି କଥା କଣ ଲାଗୁଛି? ଦୋକାନ ଟା ଉଠିକି ନବା ବୋଧେ। ମୁଁ କେବିନି କହିବି। ତୁ କହିଲୁ ମୁଁ କହୁଛୁ ଏତେ ସହଜ ଶୂନ ତ ମୁଁ କହିବିନି ନା। 20ରେ ଗୋଟାଏ ଶୂନ। ହଉ ମୁଁ ଦେଖଉଛି। ଏ ଦେଖିଲା କଣ, ଆମେ ତ ନବୁ। ମୁଁ ତ ଡବା ନେଇଯିବି କି ନା ଥାଉ ପରେ ନେବି। ଆଚ୍ଛା ଇଏ କେତେ ଟଙ୍କା? 20 ଟଙ୍କା। ଆଚ୍ଛା ଏଇଟା କେତେ? 10। ଏଇଟା କେତେ? 10। ହଁ ମିଶିକି କେତେ ହେଲା? 20। ଆଚ୍ଛା ଏ ଦିଟାରେ କେତେଟା ଶୂନ ଅଛି? 2ଟା ଶୂନ ଅଛି। ତାହେଲେ 20ରେ କେଇଟା ଶୂନ? 2ଟା। ତୁ ଫାଷ୍ଟ କହିଲୁ ଗୋଟିଏ ଶୂନ, ତାମାନେ ହାରିଗଲୁ। ଯା। Boca Jordan.